3ଟା 11 ଉଦୁଉଦିଆ ଖରାରେ ବାହାରି ଗଲେ ଟ୍ୟୁସନ। ମୁଁ ମୋ ବୁଲେଟଟି ଧରି ଆଉ ମୋ ସାଙ୍ଗସାଥି ଧରି ଚାଲିଲି। ଆପଣମାନେ ଦେଖନ୍ତୁ ଏଠି ତ ଜମା ଖରା ହେଇନି। ଏଇ ମଧ୍ୟରେ ଆମେ ସାଇକେଲଟା ଚଲୁ ଚଲୁ ଯାଉ ଯାଉ ବଡ଼ ବ୍ଲଗର ପ୍ରକଟ ହେଇଗଲେ। ବାଟରେ ଯାଉ ଯାଉ ଦେଖିଲା ବେଳକୁ ଜିଅନ୍ତା ଦେବ ପ୍ରକଟ ହେଇଗଲେ। ତାପରେ ପିସା ସେପଟେ ଆମେ ଏପଟେ। ଏମିତି କଥାବାର୍ତ୍ତା ଭିତରେ ଆମେ ଯାଇ ପହଞ୍ଚିଗଲୁ ଆମେ କୋଚିଂ ପାଖରେ। ତାପରେ କୋଚିଂରୁ ଆମେ ପାଠପଢ଼ା ସାରି ଆମେ ଚାଲିଗଲୁ ଲାଲଟୁର ଡ୍ରେସ୍ ଆଣିବା ପାଇଁ ହଟ୍ ମେଲ୍। ଦେନ୍ ଅତି ଭଦ୍ର ଭାବେ ସେଠି ଯାଇ ପ୍ରବେଶ କରିଗଲୁ। ତାପରେ ଆମେ ସେଠି ଦେଖିଲୁ ତାଙ୍କର ବହୁତ ଭଲ ଭଲ ଡ୍ରେସ୍। ଲାଲଟୁକୁ କିନ୍ତୁ କେଉଁଟା ବି ପସନ୍ଦ ଆସିଲାନି। ଆମେ ଚୁପ୍ କିନି କ'ଣ କଲୁ ନା ମୁହଁଟାକୁ ଦେଖେଇ ଦେଇ ଅତି ଭଦ୍ର ଭାବେ ପୁଣି ଆଉଥରେ ଫେରିକି ପଳେଇ। ତାପରେ ଆମେ ଯାଇ ବସିଗଲୁ ରୋଲ୍ ଦୋକାନରେ। ସେଠି ଯାଇ ଗୋଟେ ରୋଲ୍ ଖାଇଦେଲୁ। ତାପରେ ଗୋଟେ ମଞ୍ଚୁରିଆନ୍ ଇଚ୍ଛା ନଥାଇକି ଖାଇଦେଲୁ। ଖାଇ ଦେଇକି ତାଙ୍କୁ ପଇସା ପତ୍ର ଦେଇ ଯେଉଁ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ଦେଇ ଘରକୁ ପଡ଼ିଗଲା ଯେ ମାମା ନାଣ୍ଡିର ବର୍ଥଡେ। ଆମେ ଯାଇ ଦୋକାନରୁ ଗୋଟେ ସେଲିବ୍ରେସନ୍ ଧରି ଯାଇ ପ୍ରବେଶ ହୋଇଗଲୁ। ତାପରେ ସେଠି ଅପେକ୍ଷା କରୁଛୁ କେକ୍ କେତେବେଳେ କଟା ହେବ ଆମେ ଖାଇବୁ। ସେ ନ କାଟିକି ହସୁଛି ଦାନ୍ତ ଗିଲେଇକି। वाह क्या मुस्कुराहट है। मिनी ब्लॉगटी को एठू रखुछु। बाय बाय।